ଏଇଟା ବ୍ୟକ୍ତି ନା ପଚାର ନା ଭାଇ ବ୍ୟକ୍ତି ନା ସମୁଦ୍ର ବ୍ୟକ୍ତି ଭାଇ ଏଇଟା ଗୋଟେ ଭଲ ଲାଗିବ। ଏଇଟା କେଉଁ ମାଛର ସିଲଭର କ୍ୟାପ୍ ଏଇଟା ଆଉ ଏପଟେ ଏଇଟା ଅକ୍ଟୋବର ରହିଲା ଏଇଟା ପ୍ରନ୍ସ ରହିଲା ପ୍ରନ୍ସ କ୍ରାବ୍ କେଉଁଟା ଖାଇବାକୁ ଏଇଟା କର ସେଇଟା ପକେଇବା ଆମେ ମୁଁ କହୁଛି ପାମ୍ପଲେଟ୍ଟି ପକେଇନି ଏଇଟା ଗୋଟେ ପକେଇବା। ବେଶୀ ଫ୍ଲାଏଟା ବେଶୀ ଛୁଆଟାର ଏଇଟା ହେଉଛି ପାମ୍ପଲେଟ୍ ଫ୍ଲାଏ ଏଇଟା